ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ। ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟ ସିଏସି। ସାଙ୍ଗମାନେ, ଆଜି ଆମ ଗ୍ରାମଦେବୀ ମା ଚଣ୍ଡୀଙ୍କ ପାଖରେ ମୋର ଅଷ୍ଟକଳସ ପୂଜା ପ୍ରସ୍ତୁତି ଚାଲିଛି। ସାଙ୍ଗମାନେ, ଗ୍ରହ ଶାନ୍ତି ପାଇଁ ମୋର ଏଇ ପୂଜାଟି ଅନୁଷ୍ଠିତ ହେଉଛି। ଏଇ ପୂଜାଟି ଆମ ଗ୍ରାମଦେବୀଙ୍କ ପାଖରେ ଅନୁଷ୍ଠିତ ହେଉଛି। ଦେଖନ୍ତୁ ସାଙ୍ଗମାନେ, ପୂଜାରେ ବ୍ୟବହୃତ ହେଉଥିବା ସାମଗ୍ରୀ ସବୁ, ଏଇସବୁ ସାମଗ୍ରୀ ଅଷ୍ଟକଳସ ପୂଜାରେ ବ୍ୟବହୃତ ହୋଇଥାଏ। ବର୍ତ୍ତମାନ ସାଙ୍ଗମାନେ, ନନା ପ୍ରଥମେ ମୋତେ ସଂକଳ୍ପ କରିବେ, ତାପରେ ଆମ ଗ୍ରାମଦେବୀ ମା ଚଣ୍ଡୀଙ୍କ ପାଖରେ ଅଷ୍ଟକଳସ ପୂଜା ଆରମ୍ଭ କରିବେ। ତେଣୁ ନନା ବର୍ତ୍ତମାନ ସଂକଳ୍ପ କରିବା ପାଇଁ ପ୍ରସ୍ତୁତି ଚଲେଇଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଅଷ୍ଟକଳସ ପୂଜାରେ 8ଟି କଳସୀ ବ୍ୟବହୃତ ହୁଏ। ତା ସହିତ ଦେଖନ୍ତୁ, ଅନେକ ସାରା ସାମଗ୍ରୀ ବି ଆସିଛି। ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ଦେଖି ନିଅନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏ ହେଉଛି ଆମ ଗ୍ରାମଦେବୀ ଚଣ୍ଡୀ ମାତାଙ୍କ ମନ୍ଦିର। ଏସବୁ ହେଉଛି ପୂଜା ସାମଗ୍ରୀ। ବହୁତ ବହୁତ ଅଷ୍ଟକଳସ ପୂଜାରେ ବହୁତ ସାରା ସାମଗ୍ରୀ ବ୍ୟବହୃତ ହୁଏ। ତେଣୁ ଏସବୁ ସାମଗ୍ରୀ ଆସିଛି। ପୂଜାଟି ଆମ ଗ୍ରାମ ଦେବୀଙ୍କ ପାଖରେ ଅନୁଷ୍ଠିତ ହେଉଛି। ଏ ପୂଜାଟି ଗୃହ ଶାନ୍ତି ପାଇଁ ହେଉଛି। ମୋର ଗୃହ ଶାନ୍ତି ପାଇଁ ଏ ପୂଜାଟି ଅନୁଷ୍ଠିତ କରାଯାଉଛି। ସାଙ୍ଗମାନେ, ନନା ଏବେ ମୋତେ ସଂକଳ୍ପ କରିବେ। ସଂକଳ୍ପ ସରିଲା ପରେ ଆମ ଗ୍ରାମଦେବୀ ମା ଚଣ୍ଡୀଙ୍କ ପାଖରେ ଅଷ୍ଟକଳସ ପୂଜା ଆରମ୍ଭ କରିବେ। ତେଣୁ ସାଙ୍ଗମାନେ, ଭିଡ଼ିଓକୁ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ସାଙ୍ଗମାନେ, ଏବେ ସଂକଳ୍ପ ଶେଷ ହୋଇଗଲା। ଏବେ ମା ଚଣ୍ଡୀଙ୍କ ପାଖରେ ଅଷ୍ଟକଳପ ପୂଜା ଆରମ୍ଭ କରିବେ ନନା। ତେଣୁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ହେଉଛି ଆମ ମନ୍ଦିର ପାଖରେ ବି ଦେଖନ୍ତୁ, ଏକ ଶିବ ମନ୍ଦିର ଅଛି। ଆଉ ଏଠି ଆମ ଚଣ୍ଡୀ ମନ୍ଦିର, ମା ଗ୍ରାମଦେବୀ ଆମ ଯେଉଁ ଚଣ୍ଡୀ ମାତାଙ୍କ ପାଖରେ ରାଧାକୃଷ୍ଣ ଏବଂ ହନୁମାନ ବି ଅଛନ୍ତି। ତେଣୁ ଆପଣମାନେ ଏମିତି ଭିଡ଼ିଓଟିକୁ ଦେଖନ୍ତୁ। ସାଙ୍ଗମାନେ, ଏଇ ପୂଜାଟି ସମାପ୍ତ ହେବା ପାଇଁ 3ରୁ 4 ଘଣ୍ଟା, 5 ଘଣ୍ଟା ଏମିତି ଲାଗିଯିବ। ତେଣୁ ଅଷ୍ଟକଳସ ପୂଜା ଏଠି ଚଣ୍ଡୀପାଠ ହୁଏ, ତା ସହିତ ବହୁତ ସାରା ମନ୍ତ୍ର ଦ୍ୱାରା ପୂଜା କରାଯାଏ। ତେଣୁ ଟାଇମ୍ ଲାଗେ। ସାଙ୍ଗମାନେ, ନନା ଏବେ ପୂଜା ଆରମ୍ଭ କରିଦେଲେନି। ତେଣୁ ବର୍ତ୍ତମାନ ନନା ମା ଚଣ୍ଡୀଙ୍କ ପାଖରେ ଅଷ୍ଟକଳସ ପୂଜା ଆରମ୍ଭ କରୁଛନ୍ତି। ତେଣୁ ସେ ବର୍ତ୍ତମାନ ପୂଜା କରୁଛନ୍ତି। ଆଉ ଅଷ୍ଟକଳସ ପୂଜା ସରିଲା ପରେ ତ ହୋମ ଯଜ୍ଞ ହେବ। 108 ବେଲପତ୍ର ଦ୍ୱାରା ହୋମ ଯଜ୍ଞ ଆହୁତି ଅନୁଷ୍ଠିତ ହେବ। ସେ ବି ନନା ପୂଜା ସାରିଲା ପରେ ଆରମ୍ଭ କରିବେ। ତେଣୁ ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତୁ। ସାଙ୍ଗମାନେ, ନନା ଅଷ୍ଟକଳସ ପୂଜା ସମାପ୍ତ କରି ବର୍ତ୍ତମାନ ହୋମ ଯଜ୍ଞ ଯେଉଁ ଆହୁତି ହେବ, ତେଣୁ ସେ 108 ବେଲପତ୍ର ଦ୍ୱାରା ହେବ, ତାକୁ ସେ ପ୍ରସ୍ତୁତ କରୁଛନ୍ତି। ସାଙ୍ଗମାନେ, ଏହା ଥିଲା ମୋର ଏକ ଛୋଟିଆ ବ୍ଲଗ୍ସ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋର ସୌମ୍ୟ ସିଏସି ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରାଇଦେବେ। ଧନ୍ୟବାଦ।